ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍ ଶପଥ ଗ୍ରହଣ କରିବେ। ଭାରତୀୟ ସମୟ ରାତି 10:30ରେ ଉଦ୍ଘାଟନୀ ସମାରୋହ। ଉପରାଷ୍ଟ୍ରପତି ଭାବରେ ଶପଥ ନେବେ କମଳା ହାରିସ। ରାଷ୍ଟ୍ରପତି ଭାବରେ ପ୍ରଥମେ ଇମିଗ୍ରେସନ ବିଲ୍କୁ ମଞ୍ଜୁରୀ ମିଳିବାର ସମ୍ଭାବନା। 1.1 କୋଟି ଲୋକଙ୍କୁ ପ୍ରଦାନ କରାଯିବ ନାଗରିକତ୍ୱ। ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ନାହିଁ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସମ୍ବିଧାନ ଅନୁଯାୟୀ 35ଟି ଶବ୍ଦରେ ଦେଶର ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ଜୋ ବାଇଡେନ୍ ଆଜି ଆନୁଷ୍ଠାନିକ ଭାବରେ ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ, ଯାହାକୁ ଉଦ୍ଘାଟନୀ ସମାରୋହ କୁହାଯାଉଛି। ଏହି ସମାରୋହ ପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳର ସମୟ ଆରମ୍ଭ ହେବ। ବୁଧବାର ରାତି ପ୍ରାୟ 10:30 ସମୟରେ ଜୋ ବାଇଡେନ୍ ଏବଂ କମଲା ହାରିସ୍ ଶପଥ ଗ୍ରହଣ କରିବେ। ଜୋ ବାଇଡେନ୍ ରାଷ୍ଟ୍ରପତି ଭାବରେ ପ୍ରଥମେ ଦେଶର ଇମିଗ୍ରେସନ୍ ବିଲ୍କୁ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି ଓ ପ୍ରାୟ 1.1 କୋଟି ଲୋକଙ୍କୁ ନାଗରିକତ୍ୱ ପ୍ରଦାନ କରିବାର ସୂଚନା ମିଳିଛି। ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ ନୂତନ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ କ୍ଷମତା ହସ୍ତାନ୍ତର କରିବାର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ନାହିଁ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମରେ ଯୋଗ ନ ଦେଇ କ୍ଷମତା ହସ୍ତାନ୍ତର କରୁଛି, କିନ୍ତୁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଟ୍ରମ୍ପ। 152 ବର୍ଷ ପରେ ଆମେରିକାର ରାଷ୍ଟ୍ରପତି ଶପଥ ଗ୍ରହଣ ସମାରୋହ ଏପରି ଭାବରେ ଘଟିବାକୁ ଯାଉଛି। ଏହାଛଡ଼ା ଜୋ ବାଇଡେନ୍ଙ୍କ ଶପଥ ଗ୍ରହଣ ସମାରୋହ ଆହୁରି ଅନେକ କାରଣରୁ ଭିନ୍ନ ହେବ। ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବରେ କମଳା ହାରିସ୍ ଶପଥ ଗ୍ରହଣ କରିବେ। ଏଥିସହ ସେ ପ୍ରଥମ ବ୍ଲାକ୍ ଏସୀୟ ଉପରାଷ୍ଟ୍ରପତି ମଧ୍ୟ ହେବେ। ଏହି ଉତ୍ସବରେ ସଙ୍ଗୀତ ପରିବେଷଣ କରିବେ ପପ୍ ତାରକା ଲେଡି ଗାଗା ଓ ଜେନିଫର ଲୋପେଜ୍। ୱାଶିଂଟନ୍ ପ୍ରଥମ ଥର ପାଇଁ ଏକ ଦୁର୍ଗ ବା କ୍ୟାସେଲ୍ ପରି ସଜ୍ଜିତ ହୋଇଛି। ୱାଶିଂଟନ୍ର କ୍ୟାପିଟାଲ ବିଲ୍ଡିଂରେ 2 ସପ୍ତାହ ଧରି ଚାଲିଥିବା ହିଂସା ପରେ ଆମେରିକାର ରାଜଧାନୀରେ ପୁଣି ଫେରିଛି ଶାନ୍ତି। ତଥାପି ସୁରକ୍ଷା ପାଇଁ ସହରରେ 25,000 ନ୍ୟାସନାଲ୍ ଗାର୍ଡ ନିୟୋଜିତ ହୋଇଛନ୍ତି। ଶପଥ ଗ୍ରହଣ ସମୟରେ ୱାଶିଂଟନ୍ରେ ଜରୁରୀକାଳୀନ ପରିସ୍ଥିତି ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାଧାରଣ ନାଗରିକଙ୍କ ପାଇଁ ମଧ୍ୟ ଚେକ୍ପଏଣ୍ଟ ବନ୍ଦ କରାଯାଇଛି। ଏପରିକି ନ୍ୟାସନାଲ୍ ମଲ୍, ଯେଉଁଠି ଲୋକମାନେ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଦେଖିବାକୁ ଏକାଠି ହୁଅନ୍ତି, ସେଠାରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତେବେ ୱାଶିଂଟନ୍ରେ ହୋଇଥିବା ହିଂସା ଓ ଏହା ସହିତ କରୋନା ସଂକ୍ରମଣ ମଧ୍ୟ ଏହାର କାରଣ ବୋଲି କୁହାଯାଉଛି। ଶପଥ ଗ୍ରହଣ ସମାରୋହରେ କେବଳ ଅତିଥିମାନେ ହିଁ ଉପସ୍ଥିତ ରହିବେ। ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ପ୍ୟାରେଡ୍ ଅନୁଷ୍ଠିତ ହେବ ନାହିଁ। ଏଥର ଏହାକୁ ପ୍ୟାରେଡ୍ ଆକ୍ରସ୍ ଆମେରିକା ନାମକ ଏକ ଭର୍ଚୁଆଲ୍ ପ୍ୟାରେଡ୍ ଦ୍ୱାରା ବଦଳାଯିବ। ଏଥରର କାର୍ଯ୍ୟକ୍ରମରେ ହଲିଉଡ୍‌ର ବହୁତ କମ୍ ତାରକା ଯୋଗଦାନ କରିବେ। ଏହି କାର୍ଯ୍ୟକ୍ରମ 90 ମିନିଟ୍ର ଏକ ଟିଭି ଶୋ ଭାବରେ ଟେଲିକାଷ୍ଟ ହେବ। ଏହି ଶୋର ନାମ ହେବ ସେଲିବ୍ରେଟିଂ ଆମେରିକା ଏବଂ ହଲିଉଡ୍ ଅଭିନେତା ଟମ୍ ହ୍ୟାଙ୍କ୍ସ ଏହାର ଆୟୋଜନ କରିବେ। ଜୋ ବାଇଡେନ୍ ଆମେରିକୀୟ ସମ୍ବିଧାନ ଅନୁଯାୟୀ 35ଟି ଶବ୍ଦରେ ଦେଶର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ସେ ଆମେରିକାର ସମ୍ବିଧାନକୁ ଏହାର ସମସ୍ତ ସାମର୍ଥ୍ୟ ସହିତ ସୁରକ୍ଷା ଏବଂ ରକ୍ଷା କରିବେ ବୋଲି ଶପଥ ନେବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।